ଆତଙ୍କବାଦୀ ୟାସିନ୍ ମଲିକ ମାମଲାରେ ମୁସଲମାନ ଦେଶଙ୍କୁ ଭାରତର କଡ଼ା ଜବାବ, କହିଥିଲେ ୟାସିନ୍ଙ୍କୁ ଦଣ୍ଡ ଠିକ୍ ନୁହେଁ। ଓଆଇଏସ୍ ଦେଶମାନଙ୍କର ବକ୍ତବ୍ୟ ଭାରତ ପାଇଁ ଅସ୍ୱୀକାର୍ଯ୍ୟ। ମୁସଲମାନ ଦେଶମାନେ ଆତଙ୍କବାଦ ସମର୍ଥନରେ ନ ବାହାରିବାକୁ ଭାରତର କଡ଼ା ଚେତାବନୀ। କାଶ୍ମୀରର କୁଖ୍ୟାତ ଆତଙ୍କବାଦୀ ୟାସିନ୍ ମଲିକଙ୍କୁ ଦିଲ୍ଲୀର ଏନ୍ଆଇଏ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହାସହ ତାଙ୍କୁ ଆଜୀବନ କାରାବାସର ଦଣ୍ଡ ଦେବା ପରେ ପାକିସ୍ତାନରୁ ଏହା ବିରୋଧରେ ପ୍ରତିକ୍ରିୟା ଆସିଥିଲା। ଏବେ ମୁସଲମାନ ଦେଶମାନଙ୍କ ସଂଗଠନ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ କୋଅପରେସନ୍ ଆପତ୍ତି ବ୍ୟକ୍ତ କରିବା ପରେ ଭାରତ ଏହାର କଡ଼ା ପ୍ରତିକ୍ରିୟା ଦେଇଛି। ଏନ୍ଆଇଏ କୋର୍ଟର ରାୟ ପରେ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ କୋଅପରେସନ୍ ବକ୍ତବ୍ୟ ଜାରି କରି କହିଥିଲା ଯେ ୟାସିନ୍ ମଲିକଙ୍କୁ ଅମାନବୀୟ ପରିସ୍ଥିତିରେ ଜେଲ୍ରେ ଭର୍ତ୍ତି କରାଯାଇଛି। ଏହା କାଶ୍ମୀରରେ ମୁସଲମାନମାନଙ୍କୁ ଦିଆଯାଉଥିବା ନିର୍ଯାତନାକୁ ପ୍ରମାଣିତ କରୁଛି। ୟାସିନ୍ଙ୍କୁ ଦଣ୍ଡ ଦେବା ଭାରତୀୟ ନ୍ୟାୟ ବ୍ୟବସ୍ଥାର ଉପହାସ ଭଳି। ୟାସିନ୍ ମଲିକଙ୍କୁ ଦଣ୍ଡ ଦେବା ଠିକ୍ ନୁହେଁ। ଭାରତର ବୈଦେଶିକ ମନ୍ତ୍ରଣାଳୟ ଇସଲାମୀ ଦେଶମାନଙ୍କର ଏହି ସଂଗଠନ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ କୋଅପରେସନ୍ର ବକ୍ତବ୍ୟ ଉପରେ ଅତ୍ୟନ୍ତ କଡ଼ା ପ୍ରତିକ୍ରିୟା ବ୍ୟକ୍ତ କରିଛି। ବୈଦେଶିକ ମନ୍ତ୍ରଣାଳୟ କହିଛି ଅର୍ଗାନାଇଜେସନ୍ ଅଫ୍ ଇସଲାମିକ କୋଅପରେସନ୍ର ଏହି ବକ୍ତବ୍ୟ ଭାରତ ପାଇଁ ଅସ୍ୱୀକାର୍ଯ୍ୟ। ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଅରିନ୍ଦମ ବାଗ୍ଚି କହିଛନ୍ତି ଯେ ୟାସିନ୍ ମଲିକ ମାମଲାରେ କୋର୍ଟଙ୍କ ରାୟ ପରେ ଭାରତର ନିନ୍ଦା କରିଥିବା ଓଆଇସିର ବକ୍ତବ୍ୟକୁ ଭାରତ ସ୍ୱୀକାର କରେ ନାହିଁ। ଏହି ବକ୍ତବ୍ୟ ପ୍ରଦାନ କରି ଇସଲାମୀ ଦେଶମାନଙ୍କର ସମୂହ ଓଆଇସି ୟାସିନ୍ ମଲିକର ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରିଛି। ନ୍ୟାୟାଳୟରେ ୟାସିନ୍ ମଲିକ ବିରୁଦ୍ଧରେ ଥିବା ସମସ୍ତ ଅଭିଯୋଗ ପ୍ରମାଣିତ ହୋଇଛି ଓ ଏହାପରେ ତାକୁ ଦଣ୍ଡାଦେଶ ହୋଇଛି। ସାରା ବିଶ୍ୱ ଆତଙ୍କବାଦ ପ୍ରସଙ୍ଗରେ ଜିରୋ ଟଲରେନ୍ସ ନୀତି ଚାହୁଁଛି। ମୁସଲମାନ ଦେଶମାନଙ୍କର ସଂଗଠନ ପୂର୍ବରୁ ପାକିସ୍ତାନ ଏହି ମାମଲାରେ ଖୋଲାଖୋଲି ଭାବେ ୟାସିନ୍ ମଲିକର ସମର୍ଥନରେ ବାହାରିଥିଲା। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ମଧ୍ୟ ୟାସିନ୍ ମଲିକର ସମର୍ଥନ ଟ୍ୱିଟ୍ କରିଥିଲେ। ସେ ଟ୍ୱିଟ୍ କରି କହିଥିଲେ ଯେ ପ୍ରମୁଖ କାଶ୍ମୀରୀ ନେତା ୟାସିନ୍ ମଲିକ ଉପରେ ଆତଙ୍କବାଦର ମିଥ୍ୟା ଅଭିଯୋଗ ଲଗାଇ ତାକୁ ଦୋଷୀ ସାବ୍ୟସ୍ତ କରିବାର ପ୍ରକ୍ରିୟା ଭାରତର ମାନବିକ ଅଧିକାର ଉଲ୍ଲଂଘନର ସମାଲୋଚକମାନଙ୍କୁ ଚୁପ୍ କରିବାର ବିଫଳ ପ୍ରୟାସ। ସେ ମୋଦି ସରକାରଙ୍କୁ ଏଥିପାଇଁ ଦୋଷୀ ବୋଲି କହି ଦାୟୀ କରିଥିଲେ। ସେହିପରି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହିନ୍ଦୁ ଫାସିଷ୍ଟ ବୋଲି କହିବା ସହ ୟାସିନ୍ ମଲିକର ଉପରେ ଲଗାଯାଇଥିବା ଅଭିଯୋଗକୁ ମିଥ୍ୟା ବୋଲି କହିଥିଲେ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।